କଂଗ୍ରେସ ସଭାରେ ମୁଁ କାଢି ଦେଇଛନ୍ତି, ମୁଁ କଂଗ୍ରେସ ହେଉନି, ମୁଁ ସେଗୁଡ଼ାକ ଇଏ ପ୍ରକୃତିର ଲୋକ ନୁହଁ, ତେଲିଆ ପ୍ରକୃତିର ନୁହଁ, ମୁଁ କଂଗ୍ରେସ ଇସ୍ତଫା ଦେଇନି, ସେ ମୋତେ କାଢି ଦେଇଛନ୍ତି, ଯେପର୍ଯ୍ୟନ୍ତ ସେ ନ ଉଠେଇଛନ୍ତି ସେ କଂଗ୍ରେସ ଭବନରେ ମୋ ଛାଇ ପଡ଼ିବନି। ଆମେ ପ୍ରିନ୍ସିପଲ ଲୋକ, ନୀତି ଲୋକ। ଆପଣ ତ କହୁଥିଲେ ଯାଇକି ରାହୁଲ ଗାନ୍ଧୀକି ଯିବି ଯିବି, ଏବା 22 ପରେ ଯିବି, 25 ଆଡ଼ିକି ଯିବି, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ଏବଂ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀକି ଦେଖା କରିକି ଆସିବି।